ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ବେଲଗାଁ ଫାଣ୍ଡିର କେନ୍ଦୁପତ୍ର ଗୋଦାମରୁ 69 ବସ୍ତା କେନ୍ଦୁପତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହାର ମୂଲ୍ୟ ହାରାହାରି 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ପି ସନ୍ଦୀପ ମଡ଼କର, ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ସଇଁତଳା ଆଇଆଇସି ବାରଣୀ ଦାସଙ୍କ ସହ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଟିମ୍ ପହଞ୍ଚି ଘଟଣାର ଖୋଳତାଳ ଆରମ୍ଭ କରିଛନ୍ତି। ପ୍ରକାଶ ଯେ ଗତ 7 ତାରିଖ ମଧ୍ୟରାତ୍ରିରେ କେତେକ ଦୁର୍ବୃତ୍ତମାନେ ବେଲଗାଁ ଗୋଦାମ ଗୃହର ତାଲା ଭାଙ୍ଗି ଭିତରକୁ ପଶି 69 ବସ୍ତା କେନ୍ଦୁପତ୍ର ଚୋରି ହୋଇଥିବା ଥାନା ଅଭିଯୋଗ ହୋଇଛି। ଏଥିରୁ 3 ଲଡ଼ରୁ 42 ବସ୍ତା ଓ ଲଡ଼ ହୋଇନଥିବା ସ୍ଥାନରୁ 14 ବସ୍ତା କେନ୍ଦୁପତ୍ର ବସ୍ତା ଚୋରି ହୋଇଥିବା ଜଣାଯାଇଛି, ଯାହାଫଳରେ 7,84,422 ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଗତ 8 ତାରିଖ ଦିନ ଓଡ଼ିଶା ବନ ଉନ୍ନୟନ ନିଗମର ସୁପରଭାଇଜର ରୋହିତ ସାହୁ ଗୋଦାମ ଯାଇଥିଲେ। ଗୋଦାମର ସଟର 2ଟି ତାଲା ଭାଙ୍ଗିଦେଇ ଭିତରକୁ ପଶି 69 ବସ୍ତା କେନ୍ଦୁପତ୍ର ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏହାପରେ ନିଗମର SDM ସୀମାଞ୍ଚଳ ସାହୁ ଓ ରେଞ୍ଜର ମନୋଜ ନାୟକକୁ ଜଣାଇଥିଲେ। ଏହି ଗୋଦାମରେ 4 ଜଣ ରାତ୍ର ଜଗୁଆଳି ଥାଇ ମଧ୍ୟ ରାତ୍ରିରେ କିଭଳି ଭାବରେ 69 ବସ୍ତା ଚୋରି ହେଲା ତାହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଏ ନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଅଛି ବୋଲି ପ୍ରକାଶ କରିଛି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।